ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଜି ସୁନ ଶତକଡ଼ା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଶନ ଶକ୍ତି ଋଣ, 145 କୋଟି ଟଙ୍କାର ସୁଧ ଫେରସ୍ତ ଓ 730 କୋଟି ଟଙ୍କାର ୟୁନିଫର୍ମ ଓ ବ୍ଲେଜର ସହାୟତାର ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ମିଶନ ଶକ୍ତି ତରଫରୁ ସିନାପାଲିଠାରେ ଏହି ଭିଡ଼ିଓ କନ୍ଫରେନ୍ସ ମାଧ୍ୟମରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସିନାପାଲି ବ୍ଲକସ୍ଥିତ ବିଭିନ୍ନ ଗ୍ରାମର ଏସ୍ଏସ୍ଜି ମହିଳାଙ୍କୁ ଚେକ୍ ମାଧ୍ୟମରେ ସହାୟତା ରାଶି ପ୍ରଦାନ କରାଯାଇଥିଲା। ସିନାପାଲି ବ୍ଲକ ମିଶନ ଶକ୍ତି ତରଫରୁ ଏହି ଶୁଭାରମ୍ଭ ଉପଲକ୍ଷେ ମୋଟ 30 ଗୋଟି ଏସ୍ଏସ୍ଜି ମହିଳା ଗ୍ରୁପ୍କୁ ଚେକ୍ ମାଧ୍ୟମରେ ସହାୟତା ରାଶି ପ୍ରଦାନ କରିଥିବା ବେଳେ 500ରୁ ଅଧିକ ଏସ୍ଏସ୍ଜି ମହିଳାଙ୍କ ଏକାଉଣ୍ଟରେ ମୋଟ 13 ଲକ୍ଷରୁ ଅଧିକ ସହାୟତା ରାଶି ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ଓଏଲ୍ଏମ୍ ଶରତ ଚନ୍ଦ୍ର ଦୀପ ଅତିଥି ସ୍ୱାଗତ ଅଭିଭାଷଣ ତଥା ମଞ୍ଚ ପରିଚାଳନା କରିଥିବା ବେଳେ ଅତିଥି ଭାବେ ସିନାପାଲି ବିଡିଓ ସର୍ବେଶ୍ୱର ଜାଲ, ସିଡିପିଓ ଝରଣା ଶତପତି, ଉପାଧ୍ୟକ୍ଷା ମୀନା ଘିବେଲା, ଜିଲ୍ଲା ପରିଷଦ ସଦସ୍ୟା ପୁଷ୍ପାଞ୍ଜଳି ଗୋଆଲ, ଆଶା ଜୈନ, ସମିତି ସଭ୍ୟ ମନୀଷ କୁମାର ପଟେଲ, ନୂଆପଡ଼ା ଜିଲ୍ଲା ବିଜେପି ସଭାପତି ସୁବ୍ରତ ଠାକୁର ଉପସ୍ଥିତ ଥିଲେ। ସେଠାରୁ ବିଭିନ୍ନ ଏସ୍ଏସ୍ଜିଙ୍କୁ ଚେକ୍ ମାଧ୍ୟମରେ ସହାୟତା ରାଶି ପ୍ରଦାନ ଅତିଥିମାନେ କରିଥିବା ବେଳେ ମିଶନ ଶକ୍ତି ବିପିସି ବିଜୟ କୁମାର ଭିତ୍ରିଆ ପରିଚାଳନା କରିଥିବା ବେଳେ ମିଶନ ଶକ୍ତି ଏକାଉଣ୍ଟେଣ୍ଟ ଗୋପାଳ ମେହେର ସଭା ସାଙ୍ଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏମ୍ବିକେ, ସିଆର୍ପି, ଇସି ମେମ୍ବର ଓ ଶତାଧିକ ଏସ୍ଏସ୍ଜି ମହିଳା ଉପସ୍ଥିତ ଥିଲେ। ସମ୍ବଲ ଆଉ ସମର୍ଥ ଏ ବିଷୟକୁ ନେଇକରି ନାରୀ ସଶକ୍ତିକରଣକୁ ଦେଶର ସରକାର, ରାଜ୍ୟର ସରକାର ଗୁରୁତ୍ୱ ଦେଇଥିବା ବେଳେ ଆଜି ଯେଉଁମାନେ ଠିକ୍ ସମୟରେ ଋଣ ପରିଶୋଧ କରିଥିଲେ, ସେହି ପରିଶୋଧ କରିଥିବା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ, ସେମାନଙ୍କର ପରିଶୋଧ କରିଥିବା ଯେଉଁ ସୁଧ ସେମାନେ ଫେରସ୍ତ ପାଇଲେ, ଏ ବିଷୟକୁ ନେଇକରି ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କୁ ନେଇକରି ଏକ କାର୍ଯ୍ୟକ୍ରମ ହୋଇଥିଲା। ରାଜ୍ୟ ସରକାର, ରାଜ୍ୟର ମୁଖ୍ୟମନ୍ତ୍ରୀ ଆଜି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଆହୁରି ଶକ୍ତିଶାଳୀ କରିବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ ସେ ଆଉ ଗୋଟେ ଯୋଜନାର ଶୁଭାରମ୍ଭ କରିଥିଲେ, ଯାହାରି ମାଧ୍ୟମରେ ସେମାନଙ୍କୁ ବ୍ଲେଜର୍ ଦିଆଯିବା କଥା ଏବଂ କେନ୍ଦ୍ର ସରକାର ଯେଉଁ ଶୁଦ୍ଧମୁକ୍ତ ଋଣରେ ତାଙ୍କର 7% ଅର୍ଥ ରହୁଛି ଏବଂ ରାଜ୍ୟ ସରକାରଙ୍କର ମିଳିତ ଉଦ୍ୟମରେ ଯେଉଁ ଅର୍ଥ ପ୍ରଦାନ କରାଯାଉଛି, ସେହି ଅର୍ଥ ଆଜି ସ୍ୱୟଂ ସହାୟକ ଗୋଷ୍ଠୀମାନେ ଯେଉଁମାନେ ଆଗରୁ ପୈଠ କରିଥିଲେ ସେମାନଙ୍କୁ ଫେରସ୍ତ ହେବାର କାର୍ଯ୍ୟକ୍ରମ ହୋଇଥିଲା ଏବଂ ଏହାରି ମାଧ୍ୟମରେ ହୋଇପାରିବ ଏ କଥା ମୁଁ ଭାବୁନାହିଁ। ନିଶ୍ଚିତ ଭାବରେ ସେମାନେ ସମାଜକୁ କେମିତି ଆହୁରି ଆଗକୁ ନିଆଯାଇପାରିବ ସେଥିରେ ମଧ୍ୟ ସେମାନଙ୍କର ଭୂମିକା, ସେମାନଙ୍କର ଅଂଶୀଦାର, ଏ କଥା ମୁଁ ଏଇଠି ଅନୁଭବ କରୁଛି, ଉପଲବ୍ଧ କରୁଛି ଏବଂ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ସାର୍ ଆମର ଏସ୍ଏଚ୍ଜି ହେଲା ଦିନରୁ ଆମେ ବହୁତ ଲାଭ ପାଉଛୁ, ଆର୍ ଆଜି ଏକା ଆମେ 20,000 ଟଙ୍କା ଏଇଟା ଚେକ୍ ପାଇଛୁ, ତ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ନବୀନ ପଟ୍ଟନାୟକ। ପିଡିଏସ୍ ଚାଉଳ ଆଣିଛୁ ସାର୍, ଆର୍ କିରୋସିନ ବି ଆଣିଛୁ, ଆଉ ବି ଅଲଗା କାମ ବି କରିବାକେ ବି ଯାଉଛୁ, ତ ନବୀନ ପଟ୍ଟନାୟକ ଆଜ୍ଞାକେ ଆମର ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ମୁକ୍ତେଶ୍ୱରୀ ଖଡ଼ସେଲ, ଆମେ କରଣବାଲି ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘରେ ଏମ୍ବିକେ ଭାବେ କାମ କରୁଛେ। ଆମେ ମିଶନ ଶକ୍ତିରେ ମିଶିଲା ପରେ, ଏସ୍ଏଚ୍ଜିରେ ମିଶିଲା ପରେ ଆମେ ଷ୍ଟାର୍ଟିଂରେ 50,000 ଲୋନ୍ ନେଇଥିଲୁ, ତାପରେ 1-2 ଲକ୍ଷ ଟଙ୍କା ଏନ୍ତା ଲୋନ୍ ନେଇକରି ବର୍ତ୍ତମାନ ଆମେ ଛତୁ ଚାଷ କରୁଛୁ, ଧାନ ଚାଷ କରିକି ବେପାର କରୁଛୁ, ଧାନ କିଣାବିକା କରୁଛୁ। ତାର୍ ବାହାରେ ଆମର କରଣବାଲି ଆଉ ଆମର ବ୍ଲକର ସବୁ ଯେତେ ବି ଏସ୍ଏଚ୍ଜି ମାନେ ଅଛନ୍, କିଏ TDS ଚାଉଲ ଦେଉଛନ୍, ତ କିଏ MDM ଚାଉଲ ଦେଉଛନ୍, MDM ମିଡ୍ ଡେ ମିଲ୍ ଦେଉଛନ୍, ତ କେତେଟା ଏସ୍ଏଚ୍ଜି ଅଛନ୍ ଯେନ୍ମାନେ କି ଛତୁଆ ପ୍ରସ୍ତୁତ କରୁଛନ୍, ଆମର କରଣବାଲିର ବାଦି ବହାଲ ଏସ୍ଏଚ୍ଜି ଯେକି LED ବଲ୍ବ ତିଆରି କରୁଛନ୍। ଏନ୍ତା ସରକାର ସାହାଯ୍ୟ ଦେଇଥିବା ବୋଲି ବହୁତ ଗୁଡ଼ିଏ ମାଆମାନେ ନିଜର ଗୁଡ଼େ ନିଜେ ଠିଆ ହୋଇକରି ନିଜେ ପରିବାର ସାଙ୍ଗେ ନିଜେ ବି ସ୍ୱାବଲମ୍ବୀ ହୋଇପାରିଛନ୍, ତ ଏଥିଲାଗି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକେ ବହୁତ ବହୁତ ଧନ୍ୟବାଦ ଜଣାମି। ରାଜ୍ୟ ସରକାରଙ୍କ ତରଫରୁ ମିଶନ ଶକ୍ତି ବିଭାଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର SSG ଗ୍ରୁପ୍ର ମହିଳାମାନଙ୍କ ପାଇଁ 3 ଯୋଜନାର ଶୁଭାରମ୍ଭ କଲେ। ପ୍ରଥମେ ହେଲା, ଆଗରୁ SSG ଗ୍ରୁପ୍ ସବୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 0% ଇଣ୍ଟରେଷ୍ଟରେ ପାଉଥିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବର୍ଦ୍ଧିତ କରି 10 ଲକ୍ଷ ପର୍ଯ୍ୟନ୍ତ 0% ଇଣ୍ଟରେଷ୍ଟରେ SSG ଗ୍ରୁପ୍ ମାନେ ନେଇପାରିବେ। ୟା ସାଙ୍ଗକୁ SSG ଗ୍ରୁପ୍ର ମାଆମାନେ ଯେଉଁମାନେ
ଇସି ଅଛନ୍ତି ବା ଏମ୍ ବି କେ ଅଛନ୍ତି ସେମାନଙ୍କର ପାଇଁ ୟୁନିଫର୍ମର ଯେଉଁ ବ୍ୟବସ୍ଥା ହୋଇଥିଲା ବ୍ଲେଜର୍ ଆଉ ୟୁନିଫର୍ମ ତା'ର ମଧ୍ୟ ଶୁଭ ଉଦ୍ଘାଟନ କରିଛନ୍ତି। ଆଉ ଏହା ବ୍ୟତିରେକ ଆଗରୁ ଯେଉଁ ଏସ୍ ଏଚ୍ ଜି ଗ୍ରୁପ୍ ମାନେ ଋଣ ନେଇଥିଲେ ଆଉ ଉତ୍ତମ ଭାବରେ ତାଙ୍କର ମୂଳଧନ ସହିତ ସୁଧକୁ ସେମାନେ ସୁଧ ଯେଉଁଟା ସେମାନେ ଫେରସ୍ତ କରିଥିଲେ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସେହି ସୁଧକୁ ସମ୍ପୃକ୍ତ ଏସ୍ ଏଚ୍ ଜି ଗ୍ରୁପ୍କୁ ଫେରସ୍ତ କରିଦେଇଛନ୍ତି। ଏଥିପାଇଁ ମାଆମାନେ ଏସ୍ ଏଚ୍ ଜି ଗ୍ରୁପ୍ ମହିଳାମାନେ ବହୁତ ଖୁସି ଆନନ୍ଦିତ ସହିତ ଆମର ଆଜି ବ୍ଲକ୍ରେ ଯେଉଁ ସଭା କାର୍ଯ୍ୟ କରାହେଲା ଏଥିରେ 500ରୁ ଉର୍ଦ୍ଧ୍ୱ ମହିଳାମାନେ ଅଂଶଗ୍ରହଣ କରି ଏହି କାର୍ଯ୍ୟକ୍ରମକୁ ବହୁତ ଭାବରେ ସେମାନେ ଉପଭୋଗ କରିଛନ୍ତି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ତରଫରୁ କୃତଜ୍ଞତା ଜଣାଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।